ଓଡ଼ିଶା ଆସୁଛନ୍ତି ବିଜେପିର ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା। ନଡ୍ଡାଙ୍କ ଏହି ଗସ୍ତର କିଛି ପ୍ରଭାବ ପଡ଼ିବ ନାହିଁ, କାରଣ ପୂର୍ବରୁ ବିଜେପିର ବହୁ ଜାତୀୟ ସ୍ତର ନେତା ଓଡ଼ିଶା ଆସିଛନ୍ତି। ହେଲେ ଏହି ଗସ୍ତରେ ରାଜ୍ୟ ବିଜେପି ଉପରେ କିଛି ପ୍ରଭାବ ପଡ଼ିନାହିଁ। ଚଳିତ ପଞ୍ଚାୟତ ନିର୍ବାଚନରେ ବିଜେପି ଶୋଚନୀୟ ପରାଜୟ ହୋଇଛି। ମୋଟ 852 ଜିଲ୍ଲା ପରିଷଦ ଆସନରୁ ବିଜେଡ଼ି 766 ଆସନରେ ବିଜୟୀ ହୋଇଥିବା ବେଳେ ବିଜେପି ମାତ୍ର 42 ଆସନରେ ବିଜୟୀ ହୋଇଥିଲା। 30 ଜିଲ୍ଲାରେ ବିଜେଡ଼ି ଜିଲ୍ଲା ପରିଷଦ ଗଠନ କରିଥିଲା, ବିଜେପି ଖାତା ଖୋଲିପାରିନଥିଲା। ପଞ୍ଚାୟତ ନିର୍ବାଚନ ପରେ ପରେ ହୋଇଥିଲା ପୌର ନିର୍ବାଚନ, ପୌର ନିର୍ବାଚନରେ ବି ସମାନ ଅବସ୍ଥା ଦେଖିବାକୁ ମିଳିଥିଲା। ବିଜେଡ଼ି ସବୁଠି ବାଜିମାତ କରିଥିଲା। କେବଳ ସେତିକି ନୁହେଁ, ରାଜ୍ୟରେ 2019 ବିଧାନସଭା ନିର୍ବାଚନ ପରେ 3 ଉପନିର୍ବାଚନ ଅନୁଷ୍ଠିତ ହୋଇଥିଲା। ବାଲେଶ୍ୱର, ପିପିଲି ଏବଂ ତିର୍ତ୍ତୋଲ ବିଧାନସଭା ଆସନରେ ଉପନିର୍ବାଚନ ହୋଇଥିଲା। ଏହି 3 ଆସନରେ ବିଜେଡ଼ି ବିଜୟୀ ହୋଇଥିଲା। ଏପରିକି ବାଲେଶ୍ୱର ସଦର ଆସନ ବିଜେପି ହାତରେ ଥିବା ସତ୍ତ୍ୱେ ବିଜେଡ଼ି ଏହି ଆସନରେ ବିଜୟୀ ହୋଇଥିଲା। ଏହି ସମସ୍ତ ନିର୍ବାଚନରେ ବିଜେପି ପରାସ୍ତ ହେବା ଫଳରେ ବିଜେପିର କର୍ମୀମାନଙ୍କର ମନୋବଳ ଭାଙ୍ଗି ଯାଇଛି। ଚର୍ଚ୍ଚା ହେଉଛି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା ଓଡ଼ିଶା ଆସି ବିଜେପି କର୍ମୀଙ୍କୁ ଉତ୍ସାହିତ କରିବେ, ହେଲେ ଏହାର ପ୍ରଭାବ ସେଭଳି କିଛି ପଡ଼ିବ ନାହିଁ। ଆଗକୁ 2024 ନିର୍ବାଚନ ଥିବାରୁ ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା ସାରା ଭାରତ ଭ୍ରମଣ କରୁଛନ୍ତି। ଓଡ଼ିଶା ଭାଗରେ ପଡ଼ିଛି ମାତ୍ର 2 ଦିନ। ରାଜ୍ୟ ବିଜେପି ନେତାଙ୍କ ମଧ୍ୟରେ ଏବେ ବି ଗୋଷ୍ଠୀ ବିବାଦ ଲାଗି ରହିଛି, ଯାହାର ସମାଧାନ କରିବା ବିଜେପି ରାଷ୍ଟ୍ରୀୟ ନେତାଙ୍କ ପାଇଁ କାଠିକର ପାଠ ହୋଇଛି। ଅନ୍ୟପଟେ ବିଜେଡି ପକ୍ଷରୁ ଅକ୍ଟୋବର 2 ଆରମ୍ଭ ହେବ ଜନସମ୍ପର୍କ ପଦଯାତ୍ରା। 1 ମାସ ଧରି ଚାଲିବ ଏହି ପଦଯାତ୍ରା। ଏହାକୁ ସଫଳ କରିବା ପାଇଁ ଭୁବନେଶ୍ୱରଠାରେ ଆୟୋଜିତ ହେଉଛି କର୍ମଶାଳା। ଏହି କର୍ମଶାଳାରେ ବିଧାୟକ, ସାଂସଦ, ମନ୍ତ୍ରୀ, ଛାତ୍ର, ଯୁବକ ଏବଂ ମହିଳା ବିଜେଡ଼ିର କର୍ମକର୍ତ୍ତା ସାମିଲ ହେବେ। ଏହି ଜନସମ୍ପର୍କ ପଦଯାତ୍ରାକୁ ଗାଁ ଗାଁରେ ପହଞ୍ଚାଇବାକୁ ଦଳ ଲକ୍ଷ୍ୟ ରଖିଛି। ବିଜେଡ଼ି ସରକାରର ସମସ୍ତ ଜନମଙ୍ଗଳକାରୀ ଯୋଜନାକୁ ଲୋକଙ୍କ ପାଖରେ ପହଞ୍ଚାଇବ ଦଳ। ଗୋଟିଏ ପଟେ ବିଜେଡ଼ି ପ୍ରତି ଗାଁରେ ଘରେ ଘରେ ପହଞ୍ଚିବାକୁ ଲକ୍ଷ୍ୟ ରଖିଥିବା ବେଳେ ବିଜେପି କେବଳ ଭୁବନେଶ୍ୱରରେ ସଭା ସମିତିରେ ସୀମିତ ରହିଛି। ତେଣୁ ଜେପି ନଡ୍ଡାଙ୍କ ଓଡ଼ିଶା ଗସ୍ତର କିଛି ପ୍ରଭାବ ପଡ଼ିବ ନାହିଁ ବୋଲି ସାଧାରଣରେ ଚର୍ଚ୍ଚା ହେଉଛି।